ଓମ୍ ଶାନ୍ତି। ଈଶ୍ୱର ପିତାଙ୍କର ସତ୍ୟ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁଚିନ୍ତନର ଆଲୋଚନା ପରିସରକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମନୁଷ୍ୟ ଜୀବନର ଶେଷ ଏବଂ ଶ୍ରେଷ୍ଠ ଅବସ୍ଥା ହେଉଛି କର୍ମାତୀତ ଅବସ୍ଥା। ବେଦ, ଉପନିଷେଦ, ଶାସ୍ତ୍ର, ପୁରାଣ ଆଦିରେ ଏହାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ବହୁ କିମ୍ବଦନ୍ତୀ ମଧ୍ୟ ଏହାର ମୁକ ସାକ୍ଷୀ। ରାଜା ଜନକ ଏପରି ଜଣେ ରାଜା ଥିଲେ ଯିଏକି ସୁଶାସକ, ସୁଜ୍ଞାନୀ, ଧର୍ମପରାୟଣ, ସତ୍ୟନିଷ୍ଠ, ସର୍ବୋପରି ନିର୍ମୋହୀ ଏବଂ ତପସ୍ୱୀ ଥିଲେ। ଗୃହସ୍ଥୀ ହୋଇ ମଧ୍ୟ ମୁନି ଋଷି ତାଙ୍କୁ ସମ୍ମାନ ପ୍ରଦାନ କରୁଥିଲେ, କାରଣ ସଂସାର ପ୍ରତି ତାଙ୍କର ତିଳେ ମଧ୍ୟ ମୋହ ନଥିଲା। ସେଥିପାଇଁ ତାଙ୍କୁ ମୋହଜିତ ରାଜା ବୋଲି ମଧ୍ୟ କୁହାଯାଏ। ସେ ଜାଣିଥିଲେ ଏଇ ମୋହ ଅହଙ୍କାର ହିଁ ସକଳ ଦୁଃଖର କାରଣ। ବର୍ତ୍ତମାନ ସମାଜରେ ସମସ୍ତେ ଏଇ କଥାକୁ ପଢ଼ୁଛନ୍ତି, ଶୁଣୁଛନ୍ତି ମଧ୍ୟ ଆଗ୍ରହର ସହକାରେ, ପରନ୍ତୁ ଏଇ ସାମାନ୍ୟ କଥାକୁ ବୁଝି ନିଜ ଜୀବନରେ ଧାରଣ କରିବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି। ଦିନକୁ ଦିନ ଦୁନିଆ ଆହୁରି ପତିତ, ଭ୍ରଷ୍ଟ, ନିମ୍ନଗାମୀ ହୋଇ ଚାଲିଛି। ମୁଁ ସର୍ବସ୍ୱ ଦୁନିଆରେ ସମସ୍ତେ ମୁଁ ରାକ୍ଷସର କବଳିତ। ନିରାକାର ଶିବ ପିତା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଏଇ ପୁରୁଣା ଦେହ ଏବଂ ଦେହର ସମ୍ବନ୍ଧୀ ଯେଉଁମାନେ କି ପରସ୍ପର ଦୁଃଖଦାୟୀ ଅଟନ୍ତି, ସେମାନଙ୍କୁ ଭୁଲି ଏକମାତ୍ର ବିଦେହୀ ନିରାକାର ଈଶ୍ୱର ପିତାଙ୍କୁ ମନେ ପକେଇ ଚାଲ, ତାଙ୍କର ଶ୍ରୀମତ ଅନୁସାରେ ଚାଲ। ମନମତ, ପରମତ, ଶାସ୍ତ୍ରମତ, ଗୁରୁମତ ଆଦିରେ ଦ୍ୱାପର ଯୁଗରୁ ଚାଲିଆସିଛ ଏବଂ ତାହାର ଫଳ ଆଜି ସମସ୍ତ ବିଶ୍ୱବାସୀ ଭୋଗ କରୁଛନ୍ତି, ଏ ବିଷୟରେ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ସମସ୍ତେ ଏହାର ଅନୁଭବୀ। ତେଣୁ ବର୍ତ୍ତମାନ ଏହିସବୁ ମତ ଛାଡ଼ି ଗୀତାର ମହାବାକ୍ୟ ଅନୁସାରେ ସର୍ବଧର୍ମଂ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଏହି ମହାଉକ୍ତିଟିକୁ ଖାଲି ପଢ଼ି ଦେଇ ରଖିଦେଲେ ହେବ ନାହିଁ, ଏହାକୁ ବୁଝିବା ଦରକାର ଏବଂ କାର୍ଯ୍ୟରେ ଆଣିବା ଦରକାର। ପରନ୍ତୁ ଏହି କଥାକୁ ହାଲୁକା ଭାବରେ ସମସ୍ତେ ନେଇଯାଉଛନ୍ତି, ଯେହେତୁ ଶାସ୍ତ୍ରରେ ମଧ୍ୟ ସମସ୍ତଙ୍କୁ ସୁହାଇଲା ଭଳି ଉକ୍ତିଟିଏ ଲେଖାଯାଇଛି କି ବୁଝୁ ନ ବୁଝୁ ପଢ଼ ଗୀତା। ଏ କଥାର ତାତ୍ପର୍ଯ୍ୟ ସୁଧି ଜଣେ ବିଚାର କରିବେ, ଏହା କେତେ ଦୂର ଯୁକ୍ତିସଙ୍ଗତ। ବିଦ୍ୟାର୍ଥୀଟିଏ ବିଦ୍ୟାକୁ ନ ବୁଝି ଖାଲି ପଢ଼ି ଚାଲିରେ ତାହାର ଯାହା ଅବସ୍ଥା ହୋଇଥାଏ, ବର୍ତ୍ତମାନ ସାରା ସଂସାରର ମଧ୍ୟ ସେହିଭଳି ଅବସ୍ଥା। ପୋଥି ପଢ଼ତେ ପଢ଼ତେ ଧୋତି ମରମ ନଜାନେ କୋଇ। ତେଣୁ କୌଣସି କଥାବସ୍ତୁର ବାସ୍ତବିକତାକୁ ଉପଲବ୍ଧି କରି ଜୀବନରେ ଉପଯୋଗ କରିବା, ଏହା ହିଁ ବୁଦ୍ଧିମାନର ପରିଚୟ। ସୃଷ୍ଟି ବର୍ତ୍ତମାନ ଏକ ବିରାଟ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯେହେତୁ ଏହା ହେଉଛି କଳିଯୁଗର ଅନ୍ତିମ ଚରଣ। ସମସ୍ତଙ୍କୁ ଏଇ ଦେହର ଦୁନିଆକୁ ଛାଡ଼ି ବିଦେହୀ ଘର ଅର୍ଥାତ୍ ଆତ୍ମିକ ଘର ପରମଧାମ ବା ଶାନ୍ତିଧାମ ବ୍ରହ୍ମଲୋକକୁ ଯିବାର ଅଛି।
ନିରାକାର ପରମାତ୍ମା ପିତା ଆସିଛନ୍ତି, ସମସ୍ତଙ୍କୁ ଆତ୍ମଜ୍ଞାନ ଦ୍ୱାରା କର୍ମାତୀତ ଅବସ୍ଥା କରାଇ ନିଜ ସାଥିରେ ମୂଳ ଆତ୍ମିକ ଘରକୁ ନେଇଯିବା ପାଇଁ। ସେଥିପାଇଁ ଶିବ ବାବାଙ୍କର ଶ୍ରୀମତ ହେଉଛି, ସନ୍ତାନମାନେ ଏହି ସତ୍ୟ ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଧାରଣ କରି ଏହି ଅନ୍ତିମ ଜନ୍ମରେ ପବିତ୍ର ରୁହ, ଦେହ ଦେହର ସମ୍ବନ୍ଧୀ ଠାରୁ ବୁଦ୍ଧିକୁ ହଟାଇ ହାତରେ କର୍ମ କରି ମଧ୍ୟ ବୁଦ୍ଧିରେ ଏହାଠାରୁ ଅଲଗା ରହି ନିଜର କର୍ମାତୀତ ଅବସ୍ଥା ତିଆରି କର। ତେବେ ଜନ୍ମ ଜନ୍ମାନ୍ତରର ବିକର୍ମ ପାପ ଆଦି ଭସ୍ମ ଯାଇ ତୁମେ ଶିବ ବାବାଙ୍କ ସହିତ ବ୍ରହ୍ମଲୋକ ଘରକୁ ଫେରିଯାଇପାରିବ। ଯଦି କର୍ମାତୀତ ନ ହେଲ ତେବେ ମଝିରେ ରହି ଦଣ୍ଡଭୋଗ କରିବାକୁ ପଡ଼ିବ। ବିନାଶ ସମୟରେ କେତେକ ଆତ୍ମା ଯେଉଁମାନେ କର୍ମାତୀତକୁ ପ୍ରାପ୍ତ କରିନଥାନ୍ତି ସେମାନେ ଶରୀର ଛାଡ଼ି ଏହିଠାରେ ହିଁ ଘୁରି ବୁଲିଥାନ୍ତି। ସାଥିରେ ଯିବା ବଦଳରେ ଏହିଠାରେ ହିଁ ପ୍ରଥମେ ଦଣ୍ଡ ଭୋଗୀ ହିସାବ କିତାବ ଚୁକ୍ତ କରିଥାନ୍ତି। ସେଥିପାଇଁ ବାବାଙ୍କର ଶ୍ରୀମତ ହେଲା କି ସନ୍ତାନମାନେ, ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି, ପୁରୁଣା ହିସାବ କିତାବ ରହିଛି, ସେଗୁଡ଼ିକୁ ଯୋଗବଳ ଦ୍ୱାରା ଅର୍ଥାତ୍ ମୋ ସ୍ମୃତିରେ ରହି ଭସ୍ମ କର। ତେବେ ଖୁସି ଖୁସିରେ ମୋ ସହିତ ଘରକୁ ଯାଇପାରିବ ଏବଂ ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ଉଚ୍ଚ ପଦର ଅଧିକାର ପ୍ରାପ୍ତ କରିପାରିବ। ମୁଖ୍ୟ କଥା ହେଉଛି ବୁଦ୍ଧିରୁ ସମ୍ପୂର୍ଣ୍ଣ ରୂପେ ଭଗବାନ ସର୍ବବ୍ୟାପୀ ଏହି ମିଥ୍ୟା ଏବଂ ଗ୍ଲାନି କଥାକୁ ବାହାର କରିଦିଅ। ଯେଉଁମାନେ ବୁଦ୍ଧିମାନ ସେମାନେ ଏହି କଥାକୁ ବିଶ୍ଳେଷଣ କଲେ ଭଲ ଭାବରେ ଅନୁଭବ କରିପାରିବେ କି ପ୍ରକୃତରେ ଆମେମାନେ ଅନ୍ଧକାରରେ ଅଛୁ। କାରଣ ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ସବୁକିଛି ଭୁଲ ବା ମିଛ ପ୍ରମାଣିତ ହୋଇଯାଉଛି। ଚାହେଁ ପୂଜାପାଠ ହେଉ, ତୀର୍ଥବ୍ରତ କୁହ, ଦାନ ଧର୍ମ ହେଉ ବା ଅବତାର କଥା ଯାହା ବି ହେଉ, ଯଦି ସର୍ବବ୍ୟାପୀ ପୁଣି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ କ'ଣ ପାଇଁ ରଚିତ ହୋଇଛି। ଏହିପରି ଅନେକ ଅସମାହିତ ପ୍ରଶ୍ନ ମନରେ ଉଙ୍କି ମାରିବେ। ତେବେ ବର୍ତ୍ତମାନ ସମୟ ଅତିକ୍ରାନ୍ତ, ସମୟ ଆସିଛି ବାସ୍ତବତାକୁ ଉପଲବ୍ଧି କରିବାର। ତେବେ ଯାଇ ଭବିଷ୍ୟ ନୂତନ ଜୀବନମୁକ୍ତ ରାଜ୍ୟରେ ଜୀବନମୁକ୍ତ ପଦକୁ ପ୍ରାପ୍ତ କରିପାରିବ। ଏହି ଜ୍ଞାନ ମାର୍ଗରେ ପ୍ରଜାପିତା ବ୍ରହ୍ମା ବାବା ଏବଂ ଜଗଦମ୍ବା ଅର୍ଥାତ୍ ମାତା ପିତାଙ୍କୁ ଅନୁକରଣ କରିବା ଆବଶ୍ୟକ, ଯେଉଁମାନେ କି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ପ୍ରଥମ ନମ୍ବର ପଦକୁ ହାସଲ କରିପାରିଛନ୍ତି। ଏକ ବିଦେହୀ ନିରାକାର ବାବାଙ୍କ ସହିତ ସତ୍ୟ ପ୍ରୀତି ରଖିବାକୁ ହେବ। ଦୟାଶୀଳ ହୋଇ ଅଜ୍ଞାନ ଅନ୍ଧକାରରେ ସମସ୍ତଙ୍କର ଲାଠି ସଦୃଶ ହେବାକୁ ପଡ଼ିବ। ଶ୍ରୀମତ ଆଧାରରେ ନିଜକୁ ପାପଠାରୁ ବଞ୍ଚାଇ ଅନ୍ୟମାନଙ୍କୁ ମଧ୍ୟ ପାପଠାରୁ ବଞ୍ଚାଇବାକୁ ହେବ। ବାବା କହୁଛନ୍ତି ମାୟା ବା ପ୍ରକୃତିର ଭିନ୍ନ ଭିନ୍ନ କାର୍ଟୁନ ଶୋକୁ ସାକ୍ଷୀ ହୋଇ ଦେଖୁଥିବା ସନ୍ତୋଷୀ ଆତ୍ମା ହୁଅ। କାରଣ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ବିଶେଷ ଦାନ ହେଉଛି ସନ୍ତୁଷ୍ଟତା। ଏହି ସୃଷ୍ଟି ନାଟକରେ ପ୍ରତ୍ୟେକ ନିଜ ନିଜର ଅଭିନୟ କରୁଛନ୍ତି, ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବା ବା ଚିନ୍ତିତ ହେବା ବା ଦୁଃଖିତ ହେବାର ନାହିଁ। ଯେକୌଣସି ପ୍ରକାରର ତ୍ରୁଟି ଠାରୁ ଉର୍ଦ୍ଧ୍ୱରେ ରହିବା ହିଁ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିବା ବା ସମ୍ପୂର୍ଣ୍ଣ ହେବା।
আচ্ছা, আজি পাই এইঠারে বিরাম নেবা। ওম শান্তি, ওম শান্তি, ওম শান্তি।